ଆମେରିକାର ଏକ ଖବରକାଗଜ ଯେଉଁ ଚାଞ୍ଚଲ୍ୟକର ଖବର ପ୍ରସାରଣ କରିଛି ଏଥିରେ ସାରା ଦୁନିଆ ଚକିତ ହୋଇଯିବା ସ୍ୱାଭାବିକ। ଏ ଖବର ଏମିତି ସେମିତି ଖବର ନୁହଁ, ବରଂ ଗୋଟିଏ ମହାମାରୀ ସହ ସଂଘର୍ଷ କରୁଥିବା ସାରା ବିଶ୍ୱକୁ ଆହୁରି ଅନେକ ସଂଘର୍ଷମୟ ଚିତ୍ରରେ ପରିଣତ କରିଦେବା ପାଇଁ ଚୀନର ବୈଜ୍ଞାନିକମାନେ ଯେଉଁ ଖତରନାକ ଷଡ଼ଯନ୍ତ୍ର ତିଆରି କରିଛନ୍ତି ଏହା ଉପରେ ଖୁଲାସା କରିଛି ଆମେରିକାର ଏକ ଖବରକାଗଜ। ତେବେ ଏହି ରିପୋର୍ଟ ଅନୁଯାୟୀ ଚୀନର ସେନାକୁ ଚୀନରେ ଥିବା ଉହାନ ଭୂତାଣୁ ଲ୍ୟାବ୍ ଅନେକ ପ୍ରକାରର ସହଯୋଗ କରିଛି। ସୂତ୍ରରୁ ଏହା ମଧ୍ୟ ଖବରକାଗଜ କହିଛି କି 9 ବର୍ଷ ମଧ୍ୟରେ ଜୀବବିଜ୍ଞାନର କଳା ଦିଗ ଉପରେ ଏଠାରେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଥିଲେ ଏବଂ ଏଥିପାଇଁ ସେନା ମଧ୍ୟ ତାଙ୍କୁ ସାହାଯ୍ୟ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଏହି ଉହାନ ଲ୍ୟାବ୍ରେ ଚୀନର ବୈଜ୍ଞାନିକମାନଙ୍କ ସହ ସେନାମାନଙ୍କର ମିଳିତ ସହଯୋଗରେ ଅନେକ ପ୍ରକାରର ଜୀବଜନ୍ତୁକୁ ନେଇ ଭାଇରସ୍ ଉପରେ ରିସର୍ଚ୍ଚ ଚାଲିଛି। ବିଗତ 3 ବର୍ଷ ତଳେ ଏକ ଅଧ୍ୟୟନରୁ ଜଣାପଡ଼ିଥିଲା କି ଚୀନର ଏହି ଉହାନ ଭୂତାଣୁ ଲାବରେଟୋରୀରେ 143 ପ୍ରକାରର ନୂଆ ବେମାରୀକୁ ନେଇ ବିଶ୍ଳେଷଣ ଏବଂ ଖୋଜ ଚାଲିଥିଲା। ତେବେ ଜୀବବିଜ୍ଞାନର ଡାର୍କ ମ୍ୟାଟର ବା ଅନ୍ଧାରୀ ଦିଗ ପ୍ରତି ଏମାନେ ଯେଉଁ ଖୋଜ କରିଥିଲେ ଏଥିମଧ୍ୟରେ ବୈଜ୍ଞାନିକମାନଙ୍କ ସହ ଜଣେ ସେନା ଅଧିକାରୀ ମଧ୍ୟ ଏହାର ଖୋଜ ପାଇଁ ଗୁମ୍ଫା ଭିତରକୁ ଯାଇଥିବାର ଏହି ଖବରକାଗଜ ତଥ୍ୟ ପ୍ରକାଶ କରିଛି। ଏପରିକି ଆଉ ଏକ ଖବର ମଧ୍ୟ ସମସ୍ତଙ୍କୁ ଚକିତ କରିବ କି କୃଷି ପ୍ରୟୋଗଶାଳାରେ ମଧ୍ୟ ଜୀବାଣୁମାନଙ୍କର ଏକ ଭଣ୍ଡାରକୁ ଦେଖିବାକୁ ମିଳିଛି। ଚାଉଳ ଏବଂ କପାରେ ଯେଉଁ ଜେନେଟିକ୍ ଗୁଣର ପରିବର୍ତ୍ତନ ହୋଇଛି ଏଥିରୁ ଜଣାପଡ଼ିଛି କି ଏଥିରେ ମଧ୍ୟ ମାନବକୁ କ୍ଷତି କଲା ଭଳି ଭୟଙ୍କର ଭାଇରସ୍ମାନଙ୍କର ଏକ ସମାହାର ରହିଛି। ଗୋଟିଏ ଭୂତାଣୁକୁ ସମ୍ଭାଳି ପାରୁନାହିଁ ବିଶ୍ୱ, ତ ଚୀନରେ ଯେମିତି ଖତରନାକ ଭାଇରସ୍ମାନେ ଯଦି ପୁଣି ଥରେ ମୁଣ୍ଡ ଟେକି ଉଠିବେ ତାହେଲେ ଆଗାମୀ ଦିନରେ ସାରା ବିଶ୍ୱର ଅବସ୍ଥା ଯେ କ'ଣ ହେବ ସେ କଥା ଭାବି ହେବ ନାହିଁ। କିନ୍ତୁ ଚୀନ ଭୁଲି ଯାଉଛି କି ଅନ୍ୟ ପାଇଁ ଗାତ ଖୋଳିଲେ ସେଇ ଗାତରେ ସେଇ ଲୋକ ହିଁ ପଡ଼ିଥାଏ ଯିଏ ଗାତ ଖୋଳିଥାଏ। ଦିନ ଆସିବ ଏହାର ପ୍ରାୟଶ୍ଚିତ ଚୀନକୁ କରିବାକୁ ପଡ଼ିବ। ଗୋଟିଏ ଅର୍ଥରେ କହିବାକୁ ଗଲେ ଚୀନ ସାରା ବିଶ୍ୱକୁ ବାଣ୍ଟିଥିବା କରୋନା ଭୂତାଣୁ, ଯାହାକି ଏପର୍ଯ୍ୟନ୍ତ ବିଶ୍ୱାସ କରାଯାଉଛି କି ଉହାନ ଭୂତାଣୁରୁ ହିଁ କରୋନା ଭୂତାଣୁର ସୃଷ୍ଟି ଏବଂ ବିସ୍ତାର, ଯଦି ଏହା ସତ ତାହେଲେ ଏହାର ପ୍ରାୟଶ୍ଚିତ ଦିନେ ନା ଦିନେ ଚୀନକୁ କରିବାକୁ ପଡ଼ିବ। ଅବଶ୍ୟ ଚୀନ ଏମିତି କରିବା ପଛରେ ଆଉ ଏକ କାରଣ ମଧ୍ୟ ରହିଛି, କାରଣ ଏବେ ବୁଝାପଡ଼ୁଛି ଚୀନ ଯାହା ଦେଖାଇଥାଏ ପ୍ରକୃତରେ ସେହା ନୁହଁ। ବାଂଲାଦେଶ ଉଦ୍ଦେଶ୍ୟରେ ଚୀନର ରକ୍ଷାମନ୍ତ୍ରୀ ୱି ଫିଙ୍ଗ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଦକ୍ଷିଣ ଏସିଆରେ ବାହ୍ୟ ଶତ୍ରୁମାନଙ୍କୁ ପଶାଇ ନଦେବାକୁ ହେଲେ ବାଂଲାଦେଶ ଏବଂ ଚୀନ ସହ ମିଳିତ ସୈନ୍ୟ ଗଠବନ୍ଧନର ଆବଶ୍ୟକତା ରହିଛି। ଏହା ବିଦେଶୀମାନଙ୍କୁ ବା ବିଦେଶୀ ଶତ୍ରୁମାନଙ୍କୁ ଦକ୍ଷିଣ ଏସିଆ ଭିତରେ ପ୍ରବେଶ କରି ନଦେବାର ଏକ ସଂକଳ୍ପବଦ୍ଧ ଆଚରଣ। ତେବେ ବାଂଲାଦେଶ ଭଳି ଦେଶକୁ ସୈନ୍ୟ ଗଠବନ୍ଧନର ସାହାଯ୍ୟ ମାଗିବା ଚୀନ ପ୍ରତି କେତେ ଶୋଭା ପାଉଛି? ଏମିତି ବି ଗ୍ଲୋବାଲ ଟାଇମ୍ସର ଖବର ଦେଖିଲେ ଚୀନ ସବୁଠାରୁ ଶକ୍ତିଶାଳୀ, ଏହାର ପ୍ରତିରକ୍ଷା ବଜେଟ୍ ଅଧିକ, ନୌସେନା ବିଶ୍ୱର 1 ନମ୍ବର ଆଦି ଇତ୍ୟାଦି ଯେଉଁ ଅନେକ ଖବର ମିଳିଛି, ଏହା ସତ୍ତ୍ୱେ ଚୀନ ବାଂଲାଦେଶ ଭଳି ଦେଶକୁ ସୈନ୍ୟ ଗଠବନ୍ଧନ ପାଇଁ ଉତ୍ସାହିତ କରିବା ମଧ୍ୟ ସମସ୍ତଙ୍କୁ ଚକିତ କରିଛି। କାରଣ ଏବେ କ୍ୱାଡ଼ ଯେମିତି ଭାବରେ ପ୍ରଭାବ ବିସ୍ତାର କରୁଛି ଏ ନେଇ ବାଂଲାଦେଶ ହତଚକିତ। ତେବେ ସବୁଠାରୁ ବଡ଼ କଥା ହେଲା ଯେ କ୍ୱାଡ଼ରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ, ଖାସ କରି ଇଣ୍ଡୋ ପେସିଫିକ୍ କ୍ଷେତ୍ରକୁ ମଜବୁତ କରିବା ଏବଂ ଦକ୍ଷିଣ ଚୀନ ସାଗରରେ ହିଁ ଚୀନକୁ ବ୍ୟାକ୍ଫୁଟ୍ରେ ପକାଇବା ପାଇଁ ଏମାନଙ୍କର ରଣନୀତି ଏବଂ ବୈଠକ, ସାରା ବିଶ୍ୱକୁ ଶାନ୍ତି ଏବଂ ସହବସ୍ଥାନର ଭାରରେ ରଖିବା ପାଇଁ ଏମାନଙ୍କର ଚିନ୍ତା ହିଁ ଚୀନକୁ ଏବେ ଅକଳରେ ପକାଇଛି। ତେଣୁ ଚୀନ ଯଦି ଶକ୍ତିଶାଳୀ, ଚୀନର ପ୍ରତିରକ୍ଷା ଯଦି ଶକ୍ତିଶାଳୀ, ତାହେଲେ ବାଂଲାଦେଶର ସୈନ୍ୟ ଗଠବନ୍ଧନର ଆବଶ୍ୟକତା ଚୀନ ପାଇଁ ରହିଲା କେଉଁଠି? କାରଣ ଚୀନ ଭଲ କରି ଜାଣିଛି କି ଭାରତ ଏବଂ ଚୀନ ମଧ୍ୟରେ ଯେଉଁଭଳି ଭାବରେ ତିକ୍ତତା ରହିଛି, ଏହା ସହ କ୍ୱାଡ଼ର ଯେଉଁ ଅନ୍ୟ ଦେଶମାନେ ଚୀନକୁ ବିରୋଧ କରୁଛନ୍ତି, ଏହା ହିଁ ଚୀନ ପ୍ରତି ଏକ ଭୟଙ୍କର କାଳ ହୋଇ ମାଡ଼ି ବସିବ। ତେଣୁ ବେଳ ଥାଉ ଥାଉ ଅନ୍ୟ ଦେଶ ସହ ସୈନ୍ୟ ଗଠବନ୍ଧନ କରି ଖାସ କରି ଆମେରିକା ଭଳି ଦେଶକୁ ଦକ୍ଷିଣ ଏସିଆରେ ପ୍ରଭାବ ବିସ୍ତାର କରି ନଦେବା ପାଇଁ ଚୀନ ଏଭଳି ଏକ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି।
ତେଣୁ ୱିଫିଙ୍ଗଙ୍କ କହିବା ହିସାବରେ ଯେ ଜଳପଥ ହେଉ ବା ସ୍ଥଳପଥ ହେଉ ବାଂଲାଦେଶ ସହ ଚୀନର ସୈନ୍ୟ ଗଠବନ୍ଧନର ଏକାନ୍ତ ଆବଶ୍ୟକତା ସେଇଠି ରହିଛି ଯେଉଁଠି ବିଦେଶୀ ବା ପାଶ୍ଚାତ୍ୟ ଦେଶମାନେ ଦକ୍ଷିଣ ଏସିଆ ଭିତରକୁ ଧସେଇ ନ ପଶନ୍ତି। ତେବେ ଚୀନ ଗୋଟିଏ ପଟରେ ଏଭଳି ମାରାତ୍ମକ ଭାଇରସର ବିକାଶ ପାଇଁ ଦୃଷ୍ଟି ଦେଉଥିବା ବେଳେ ଅନ୍ୟପଟେ ଆମେରିକା ଭଳି ଦେଶକୁ ଦକ୍ଷିଣ ଏସିଆରେ ପ୍ରଭାବିତ କରି ନଦେବା ପାଇଁ ବିଭିନ୍ନ ଛୋଟ ଛୋଟ ଦେଶ ସହ ସୈନ୍ୟ ଗଠବନ୍ଧନର ଉତ୍ସାହ ବାର୍ତ୍ତା ପ୍ରଚାର କରିଚାଲିଛି। ଏଥିରୁ ଅନୁମାନ କରି ହେଉଛି କି ଯଦି ସିଧାସିଧା ଯୁଦ୍ଧରେ ଚୀନ କେବେ ପରାସ୍ତ ହେବାର ସମ୍ଭାବନା ଦେଖାଦିଏ ତାହେଲେ ସାରା ବିଶ୍ୱକୁ ଏମିତି କରୋନା ଭୂତାଣୁ ଭଳି ଭୂତାଣୁ ବିସ୍ତାର କରିଦେଇ ବେମାର କରିଦେବାର ସବୁ ପ୍ରକାର ଷଡ଼ଯନ୍ତ୍ର କରିବା ପାଇଁ ପଛାଇବ ନାହିଁ ଚୀନ। ତେଣୁ ଆଗକୁ ଚାଲି ଏକ ସତର୍କତାମୂଳକ ପଦକ୍ଷେପ ଏବଂ ରଣନୀତି ଅନୁଯାୟୀ ଚୀନକୁ ବ୍ୟାକ୍ଫୁଟ୍କୁ ଠେଲିବାକୁ ପଡ଼ିବ। ଏବଂ ଚୀନ ଭଲ କରି ଜାଣିଛି କରୋନା ମହାମାରୀ ପରେ ପରେ ବିଶ୍ୱର ଅଧିକାଂଶ ଦେଶ ଏବେ ଚୀନକୁ ବିରୋଧ କରୁଛନ୍ତି। ତେଣୁ ଆଗକୁ ଚାଲି ଏ ଘଟଣା ଏକ ଭିନ୍ନ ମୋଡ଼ ନ ନେବ ଏକଥା କିଏ କହିବ। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।